ଗୋଟେ ଚାର୍ଜ ଲାଇଟ୍ରେ ଯଦି ହବ ନେଇକି ନେବି। अरे यही पटे गेट ला गेट खोला है केते गरम एई गरम खुआई ତମେ କୋଉଠି କହିଲ? ତମେ କୋଉଠି? ବର୍ଷା ଭାଇ ସିଆଡ଼େ କିଛି ନାହିଁ? ନାଇଁ ଆମ ଆଡେ ବି ନାହିଁ। ଆରେ ସିଆଡ଼େ ବର୍ଷା ଗରମ ଗୋଟେ ୟା ସିଆଡ଼େ ଖାଲି ମାନେ ଏ ଯୋଉ ଟିକେ ଦିଟକିଆ ଭଳିଆ ଖାଲି କଏନି ଖାଲି ବର୍ଷା ଖାଲି